ଓଡ଼ିଶାର ଯେଉଁ ଆମର ଜନଜାତି ସଂଗ୍ରହାଳୟ ଅଛି, ଏଇଟା ସବୁବେଳେ ଆମେ କହି ଆସିଛୁ କି ଭାରତରେ ନୁହେଁ, ବିଶ୍ୱରେ ଏଇଟା ପରିଚିତ। ପରିଚିତ ଏଇଥିପାଇଁ କାହିଁକିନା ଓଡ଼ିଶାରେ ଆମର 62 ପ୍ରକାର ଜନଜାତି ବାସବାସ କରୁଥିବା ବେଳେ ପ୍ରାୟ 60 ଜନଜାତି ସମ୍ପ୍ରଦାୟର ଲୋକଙ୍କର ସେମାନଙ୍କର ଯାହା ଆର୍ଟ ଆର୍ଟିଫ୍ୟାକ୍ଟ, ତାଙ୍କର ଟେକ୍ସଟାଇଲ, ତା'ର ଫ୍ୟାବ୍ରିକ୍ ଏବଂ ଯେଉଁ ଯେଉଁ ପ୍ରକାରର ସାମଗ୍ରୀ ସେମାନେ ତାଙ୍କର ଜୀବନରେ ଫର୍ ଲାଇଭଲିହୁଡ୍, ଫର୍ ହଣ୍ଟିଂ ଅର୍ଲିଅର୍ ଟାଇମ୍ସରେ ତାକୁ ୟୁଜ୍ କରୁଥିଲେ କିମ୍ବା ଏବେ ସେଇଟା ତାଙ୍କର କଲଚରାଲ ପ୍ରିଜର୍ଭେସନ୍ ପାଇଁ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଏଠି ଡିସପ୍ଲେ କରାହେଇଛି। ତା ସାଙ୍ଗରେ ଟ୍ରାଇବାଲ ଇକୋସିଷ୍ଟମ୍କୁ ନେଇକରି ଯାହା ଯାହା ଆମର କମ୍ପୋନେଣ୍ଟସ୍ ଅଛି, ସେ କମ୍ପୋନେଣ୍ଟ ଗୁଡ଼ିକର ସେମିନାର୍ସ, ୱାର୍କସପ୍, ଆଇଡିଏସନ୍ ସେସନ୍ସ ଇତ୍ୟାଦି ମଧ୍ୟ କନଷ୍ଟେଣ୍ଟଲି ଇଟ୍ ଇଜ୍ ବିଙ୍ଗ୍ ଅର୍ଗାନାଇଜ୍ଡ। ଇନ୍ ଦ ରିସେଣ୍ଟ ଇୟର୍ସ ୱିଥ୍ ଦ ୟୁଜ୍ ଅଫ୍ ଟେକ୍ନୋଲୋଜି ମ୍ୟୁଜିୟମ୍ଟାକୁ ଆହୁରି ଲୋକ ଆଦୃତ ଯେମିତି କରିବେ, ସେଥିପାଇଁ ମ୍ୟୁଜିୟମ୍ ଭିତରେ ଆମେ ଅଡ଼ିଓ ଭିଜୁଆଲ ଫିଲ୍ମସ୍ ରଖିଛୁ, ଇଣ୍ଡିଜିନିୟସ୍ ନଲେଜ୍ ସିଷ୍ଟମ୍କୁ ପ୍ରମୋଟ୍ କରିବା ପାଇଁ, ସେ ବିଷୟରେ ଲୋକ ଯେମିତି ଅଧିକରୁ ଅଧିକ ଜାଣିପାରନ୍ତୁ, ତା ଉପରେ ଭିଡ଼ିଓ ଫିଲ୍ମସ୍ ତିଆରି ହୋଇଛି, ସେଗୁଡ଼ିକ ଡିସପ୍ଲେ କରାହେଉଛି। SC ST RTI ଆଉ ଟ୍ରାଇବାଲ ମ୍ୟୁଜିୟମ୍ ଗୋଟିଏ କ୍ୟାମ୍ପସ୍ରେ ହେବା ଯୋଗୁଁ ଆମେ ଯେତେବେଳେ ଗବେଷଣା କରୁଛେ କି ପଢ଼ୁଛେ କି ଲାଇବ୍ରେରୀ କରିଛେ, ତା ସାଙ୍ଗରେ ଆମେ ଗୋଟିଏ ଫିଜିକାଲ ଡିସପ୍ଲେ ପ୍ରେଜେଣ୍ଟେସନ୍ ଅଫ୍ ଟ୍ରାଇବାଲ ଲାଇଫ୍ ମଧ୍ୟ ଦେଖିପାରୁଛେ। ତେରଟି PVTG ଅଛନ୍ତି ଓଡ଼ିଶାରେ, ତାଙ୍କୁ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ କୁହାହେଉଛି। ତାଙ୍କର ଯେଉଁ ନିଜସ୍ୱ କଲଚର, ନିଜସ୍ୱ ପିନ୍ଧିବାର, ନିଜସ୍ୱ ତାଙ୍କର ଚଳନୀର ସବୁ ଯାହା ବି ଆମେ ଡିସପ୍ଲେ କରିପାରିଛୁ, ତାକୁ ଦେଖିକରି ଆକାଡେମିକ୍ ଇଣ୍ଟରେଷ୍ଟ ମଧ୍ୟ ବହୁତ ଅଧିକା ରହୁଛି। ଛୋଟ ପିଲାଙ୍କର ଇନକ୍ୱିଜିଟିଭନେସ୍ ଟୁ ନେଇକରି ରିସର୍ଚ୍ଚ ସ୍କଲର ମାନଙ୍କର ପରସ୍ୟୁ କରିବା ପାଇଁ ତାଙ୍କର ସେଇ ଆକାଡେମିକ୍ ଇଣ୍ଟରେଷ୍ଟଟା ବି ଦେଖାଯାଉଛି। ଆମର ଏଇଠି ଯେତେ ଛାତ୍ରଛାତ୍ରୀ ଆସୁଛନ୍ତି ବିଭିନ୍ନ ଅନୁଷ୍ଠାନରୁ, ଯେତେ ଆମର ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର କଲଚର ବିଷୟରେ ଆମେ ଯେତେ ଅଧିକା ଜାଣିବା, ସେତେ ଜନଜାତି ସମ୍ପ୍ରଦାୟ ବିଷୟରେ ଆମର ସେଇ ଜ୍ଞାନରୁ, ସେଇ ଇନଫର୍ମେସନରୁ ଆମେ ତାଙ୍କ ପ୍ରତି ଶ୍ରଦ୍ଧା ଆଣିପାରିବା।